ନୂଆ ନୁହେଁ ଅଭିଯୋଗ ସବୁ ଅଭିଯୋଗ ଯୋଉ ଦଳଟି କରିବା ପାଇଁ ଯାଇଛି ସେ ଦଳର ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି କହିବା ତ ବିଭିନ୍ନ ସମୟରେ ଆମେ ସିବିଆଇ କ୍ରାଇମବ୍ରାଞ୍ଚ ଓ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଇନଭେଷ୍ଟିଗେଟିଭ୍ ଏଜେନ୍ସି ଯାହା ତାର କାର୍ଯ୍ୟକାରୀ ଯାହା କାର୍ଯ୍ୟ ପରିସର ସେ ଅନୁସାରେ ହେବ ତାକୁ ନେଇକି ବିବାଦ କରିବା ଉଚିତ ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052